ମା ଦକ୍ଷିଣକାଳୀ ପୀଠ, ମା ଉଗ୍ରତାରାଙ୍କ ପୀଠ, ମା କାମରୂପା ରୂପାଙ୍କ ପୀଠରେ ଚଳଚଞ୍ଚଳ ହୋଇପଡ଼ିଛି। ଆଉ ନିଶାର୍ଦ୍ଧ ରାତିରେ ମାଙ୍କର ତନ୍ତ୍ର ପୂଜା ବା ଗୁପ୍ତ ପୂଜା ଶେଷ ହେବା ପରେ ଚକ୍ଷୁ ପ୍ରଦାନ କରାଯାଇଥିଲା, ମାଙ୍କୁ ମଣ୍ଡପରେ ମଧ୍ୟ ବିରାଜମାନ କରାଯାଇଥିଲା। ଆଉ ଏବେ ଭକ୍ତମାନେ ମାଙ୍କର ସେ ରାଜରାଜେଶ୍ୱରୀ ବେଶର ଦର୍ଶନ କରୁଛନ୍ତି। ଆଉ ଇଏ ହେଉଛି ଦକ୍ଷିଣକାଳୀ ପୀଠର ଦୃଶ୍ୟ, ଆପଣ ଦେଖୁଥିବେ ଭକ୍ତମାନେ ଆସିକି ଆଉ ମଧ୍ୟ ଭିଡ଼ ଲଗାଇଲେଣି। ଆଉ ଭକ୍ତମାନେ ମାଙ୍କୁ ଅତି ଯେଉଁ ଦୁର୍ଲଭ ଦର୍ଶନ ଦୁର୍ଲଭ ବେଶ ରହିଛି, ମାଙ୍କର ସେ ଦୁର୍ଲଭ ବେଶକୁ ଟିକେ ଆଖି ପୁରାଇ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଯେହେତୁ ଗତକାଲି କାଳୀ ପୂଜା ଥିଲା, କାଳୀ ପୂଜାରେ ମାଙ୍କୁ ଆବାହମାନ କରାଯାଇଛି ଏବଂ ମା ଆଜି ମୃମୟ ମୂର୍ତ୍ତିରେ ମଣ୍ଡପରେ ପୂଜା ପାଉଛନ୍ତି। ଆଉ ଏଠି ଭକ୍ତଙ୍କ ଦକ୍ଷିଣକାଳୀ ପୀଠରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ଯେ ଭକ୍ତମାନଙ୍କ ମନରେ ପ୍ରବଳ ବିଶ୍ୱାସ ଥାଏ ଯେ ବାସ୍ତବରେ ଆଜିକା ଦିନ ଅର୍ଥାତ୍ ମାଙ୍କର ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ଯେଉଁ ବ୍ୟାକୁଳତା ଥାଏ ବର୍ତ୍ତମାନ, ଯେ ପୁରୀ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲା ବାହାରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଭକ୍ତମାନେ ଆସିକି ରୁଣ୍ଢ ହୋଇଛନ୍ତି। ଆଉ ମାଙ୍କର ଏବେ ବିସର୍ଜନ ହୁମ ଚାଲିଛି, ମାଙ୍କ ବିସର୍ଜନ ହୁମ ପରେ ଆପଣ ଯେଉଁ ଦେଖୁଥିବେ ଯେଉଁ ଦ୍ୱାର ବନ୍ଦ ହୋଇଛି ସେ ଦ୍ୱାର ଫିଟିଯିବ, ଆଉ ମାଙ୍କର ସାଧାରଣ ଦର୍ଶନ ବା ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ। ତ କେବେ ଏବେ କିନ୍ତୁ ବି ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ସୁବିଧା ରହିଛି, ସୁଯୋଗ ମଧ୍ୟ ରହିଛି, ଯଦି ବା ସର୍ବସାଧାରଣ ଦର୍ଶନ ଆରମ୍ଭ ହେବାକୁ ନାହିଁ, କିନ୍ତୁ ଏବେ ମାଙ୍କର ବିସର୍ଜନର ହୁମ ଚାଲିଛି। ଆଉ କିଛି ସମୟ ଅର୍ଥାତ୍ ଆଉ ଅଧଘଣ୍ଟା ସମୟ ପରେ ହିଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଇଏ ପାଖାପାଖି ଯେ କୁହାଯାଇପାରିବ ସକାଳ 7ଟାରୁ ଏ ପର୍ଯ୍ୟନ୍ତ ହୋଇଗଲା, ଯେ ଏମିତି ଅନେକ କିଛି ନୀତି ପରମ୍ପରା ମଧ୍ୟ ଚାଲିଛି। ଆଉ ଠିକ୍ ମଧ୍ୟ 10:30 ସମୟରେ ହିଁ ମାଙ୍କର ଦର୍ଶନ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଦକ୍ଷିଣକାଳୀ ପୀଠରେ ଇଏ ହେଉଛି ଦୃଶ୍ୟ, ଯେମିତିକି ଆମେ ଦେଖିବା ଯଦି ବଡ଼ ଭଉଣୀ ଯେ କାମରୂପା ରହିଛନ୍ତି ସେ ପୀଠରେ ମଧ୍ୟ ବୀର ପ୍ରତାପପୁରରେ ମଧ୍ୟ ଏଭଳି ଭାବରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆଉ ଯେଉଁ ମଝିଆ ଭଉଣୀ ଯେଉଁ ରହିଛନ୍ତି ସମଜାଜପୁରରେ ବା ଉଗ୍ରତାରା ତମାମ ପୀଠରେ ମଧ୍ୟ ଏଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଭକ୍ତ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଆଉ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି କୁହାଯାଇପାରିବ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମିଳନ ଚାଲିଛି। ଆଉ ଭକ୍ତମାନଙ୍କର ମନରେ ଗୋଟିଏ ଆଗ୍ରହ ବିଶ୍ୱାସ ଥାଏ, ଆଜିକା ଦିନରେ ଏ ଦୁର୍ଲଭ ବେଶରେ ଦର୍ଶନ କଲେ ମାଙ୍କୁ ଯାହା ବି ମନସ୍କାମନା ଥାଏ ତାହା ପୂରଣ ହୋଇଥାଏ। ଇଏ ବିଶ୍ୱାସ ଭକ୍ତଙ୍କ ମାନଙ୍କ ମନରେ ରହିଥିବାରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଯଦି ବା ଏତେଟା ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଯେତେବେଳେ ଅପରାହ୍ନ ସମୟ ଅର୍ଥାତ୍ ଯେତେବେଳେ ମାଙ୍କର ଭସାଣୀ ଉତ୍ସବ ରାତି 10ଟାରେ ଯେତେବେଳେ ଅନୁଷ୍ଠିତ ହେବ, ଯେତେବେଳେ 3 ଭଉଣୀ ଏକତ୍ରିତ ହେବେ ଏବଂ ସେହି ସମୟରେ ହିଁ ପୁରା ଲୋକାରଣ୍ୟ ଇଏ ବୀରଗୋବିନ୍ଦପୁର ପାଲଟିଯିବ। ଆଉ ଇଏ ପୀଠ ପୁରା ଭକ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହେବ, ଲକ୍ଷାଧିକ ଭକ୍ତ ସମାଗମ ହେବାର ମଧ୍ୟ ଗୋଟିଏ ପ୍ରଶାସନ ଆକଳନ କରିଛି। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ଅନେକ ଜାଗାରେ ମଧ୍ୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଉ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଦର୍ଶନ ଚାଲିଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଆଉ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହୁଛନ୍ତି ଯେ କେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଆଉ ତାପରେ ହିଁ ଭକ୍ତମାନେ ପୁରା ମାଙ୍କ ନିକଟକୁ ବା ଗର୍ଭଗୃହ ପର୍ଯ୍ୟନ୍ତ ଯାଇକି ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ପାଇବେ, ସମସ୍ତେ ସେହି ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଛନ୍ତି। କିଛି ଭକ୍ତମାନେ କମଳାକାନ୍ତ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା, ଯେ ବାସ୍ତବରେ ନିଶ୍ଚିତ ଭାବରେ ମାଙ୍କୁ ନେଇକି ତ ଅନେକଙ୍କର ମଧ୍ୟ ବିଶ୍ୱାସ ଭାବନା ଥାଏ। ମା କୋଉଠୁ ଆସିଛନ୍ତି ଆପଣ ସବୁ? ପିପିଲି। ପିପିଲି ଆସିଛନ୍ତି ମାଙ୍କୁ ଦର୍ଶନ କଲେ? ହଁ। ସେ କେମିତି କଣ ଦର୍ଶନ ବ୍ୟବସ୍ଥା ଅଛି? ଭଲ ଅଛି। ମା କୋଉଠୁ ଆସିଛନ୍ତି? ପିପିଲି। ପିପିଲି ଯେ ମାଙ୍କୁ ଦର୍ଶନ କଲେ କଣ ଗୁହାରି କଲେ, କଣ ପ୍ରାର୍ଥନା? ଗୁହାରି କଲେ ତାକୁ କଣ ଆଉ କହିବୁ ସମସ୍ତଙ୍କ ଆଗରେ? ଆମ ମନରେ ଯାହା ମନସ୍କାମନା ଜଣାନ୍ତି ତା ପୂରଣ ହୁଏ ବୋଲି ବିଶ୍ୱାସ? ପୂରଣ ହବ, ହଉଛି। ଆମେ ବିଶ୍ୱାସ କରିକି ଦେଙ୍କୁ ମୁଣ୍ଡିଆଟେ ମାରିକି ଯାଉଛୁ ଆଉ କଣ, ଯାହା ମନସ୍କାମନା ସବୁ ଆସିଥିଲେ ମା? ଏ ଆମେ ସବୁ ଆସିଛୁ ଆଉ, ମୋ ସ୍ୱାମୀ ଆସିଛନ୍ତି ଆଉ କଣ। କମଳାକାନ୍ତ ପୁନର୍ବାର ଦୃଶ୍ୟ ଦେଖାଉଛି, ପୁରା ଆପଣ ଦେଖୁଥିବେ ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଯାହାଙ୍କ ପୀଠରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ। କାଳୁଚରଣ ସାହୁ ରହିଥିଲା ଆମ ପ୍ରତିନିଧି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।